ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଅଙ୍କନ ଚିତ୍ର ଗୁଡ଼ିକ ଏମ୍ ଏସ୍ ପେଣ୍ଟରେ ଡିଜାଇନ୍ କରିବା ଦେଖାଇବି। ତ ଆପଣମାନେ ଯାହା ଆପଣମାନେ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ନବମ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତାକୁ ଅଙ୍କନ କରିକି ପଢ଼ିକି ଆସିଥିବେ। ତ ଆଜି ସେଇ ଡିଜାଇନ୍ ସବୁ ଦେଖାଇବି, ତ ଚାଲନ୍ତୁ ଦେଖିବେ। ତ ପ୍ରଥମେ ସର୍ଚ୍ଚ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମ୍ ଏସ୍ ପେଣ୍ଟ ବୋଲି ଟାଇପିଂ କରିବା। M S paint, P A I N T, paint. ତ ଏମ୍ ଏସ୍ ପେଣ୍ଟ ଟାଇପିଂ କଲେ ଇଏ ଆମକୁ ଶୋ କରିଦେଲା। ତାକୁ ଡବଲ୍ କ୍ଲିକ୍ କଲେ ଇଏ ଓପନ୍ ହେଇଯିବ। ତ ଦେଖନ୍ତୁ, ଇଏ ଓପନ୍ ହେଇଗଲା। ତ ଆମକୁ କ'ଣ କରିବାର ଅଛି ନା, ଏମ୍ ଏସ୍ ମାନେ ଅଙ୍କନ ଚିତ୍ର, ଅଙ୍କନ ଗୁଡ଼ିକ ଚିତ୍ର ନା ଡିଜାଇନ୍ କରିବାର ଅଛି। ତ ପ୍ରଥମେ ଆମକୁ ସେଭ୍ ଅପସନ୍ ବୋଲି ଗୋଟେ ଅପସନ୍ ଦେଖାଯାଉଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ଅଙ୍କନର ଚିତ୍ର ଗୁଡ଼ିକ ସବୁ ଦେଖାଇ ଦେଉଛି। ତ ଆମେ ପ୍ରଥମେ ଆୟତ ଚିତ୍ର ଅଙ୍କନ କରିବା। ତ ଆୟତ ଚିତ୍ର ଉପରେ କ୍ଲିକ୍ କରିବା, ବା ତାକୁ ଇଂଲିଶ ରେକ୍ଟାଙ୍ଗଲ୍ ଆୟତ ଚିତ୍ର। ଆୟତ ଚିତ୍ର ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆମେ ଏଠି ହ୍ୱାଇଟ୍ ପେପରରେ ଅଙ୍କନ କରିବା। ତ ଦେଖନ୍ତୁ, ଆୟତ ଚିତ୍ର ଅଙ୍କନ ହୋଇଗଲା। ତ ଏ ଆୟତ ଚିତ୍ର ଦେଖନ୍ତୁ, ମୁଁ ଲେଖିଦେଇଛି ଆୟତ ଚିତ୍ର। ତ ତାପରେ ବର୍ଗ ଚିତ୍ର ଅଙ୍କନ କରିବା। ସେ ରେକ୍ଟାଙ୍ଗଲ୍ ତାକୁ କହନ୍ତି ବର୍ଗ ଚିତ୍ର, ଓଡ଼ିଆରେ ତାକୁ ବର୍ଗ ଚିତ୍ର ବୋଲି କହନ୍ତି। ଠିକ୍ ଅଛି। ତ ଇଏ ବର୍ଗ ଚିତ୍ର ଅଙ୍କନ ହେଲା। ମୁଁ ଲେଖିଦେଇ ଓଡ଼ିଆରେ ବି ଲେଖିଦେଇଛି ବର୍ଗ ଚିତ୍ର। ତ ବର୍ଗ ଚିତ୍ର ଅଙ୍କନ ହେଇଗଲା। ତ ତାପରେ ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜ ଉପରେ କ୍ଲିକ୍ କଲେ, କଲା ପରେ ତାପରେ ହ୍ୱାଇଟ୍ ପେପର୍ ଆଣି ତ୍ରିଭୁଜ ଚିତ୍ର ଅଙ୍କନ କଲେ। ଦେଖନ୍ତୁ, ମୁଁ ତ୍ରିଭୁଜ ବି ଲେଖିଦେଇଛି। ତାପରେ କ'ଣ ଅଙ୍କନ କରିବାର ଅଛି ନା, ଚତୁର୍ଭୁଜ। ତ ଚତୁର୍ଭୁଜ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହ୍ୱାଇଟ୍ ପେପର୍ ଆଣିକି ଚତୁର୍ଭୁଜ ଅଙ୍କନ କରିବା। ତ ଏ ଚତୁର୍ଭୁଜ ଅଙ୍କନ ହେଇଗଲା। ଦେଖନ୍ତୁ, ମୁଁ ଓଡ଼ିଆରେ ଲେଖିଦେଇଛି ଚତୁର୍ଭୁଜ, ଆଉ କ'ଣ କହନ୍ତି ଚତୁର୍ଭୁଜ। ତାପରେ ଆମକୁ ପଞ୍ଚଭୁଜ, ଯାହା ଆପଣମାନେ ଚତୁର୍ଥ ତୃତୀୟ ଚତୁର୍ଥରୁ ଆରମ୍ଭ କରି ଦଶମ ନବମ ଦଶମ ପର୍ଯ୍ୟନ୍ତ ତାକୁ ପଢ଼ିକି ଆସିଛନ୍ତି। ଇଏ ହେଲା ପଞ୍ଚଭୁଜ। ପାଞ୍ଚଟା ଘର, ପାଞ୍ଚଟା ବର୍ଣ୍ଣ ଅଛି, ଏହାକୁ ପଞ୍ଚଭୁଜ କହନ୍ତି। ତାପରେ ଆମକୁ ଷଡ଼ଭୁଜ ଅଙ୍କନ କରିବାର ଅଛି। ଷଡ଼ଭୁଜ, ଷଡ଼ଭୁଜ କ୍ଲିକ୍ କରିବା। ସେଭ୍ ଅପସନ୍ ଯାଇକି ତାପରେ ଅଙ୍କନ କରିବା, ହ୍ୱାଇଟ୍ ପେପର୍ ଅଙ୍କନ କରିବା ଷଡ଼ଭୁଜ। ତ ଇଏ ଷଡ଼ଭୁଜ ଅଙ୍କନ ହେଇଗଲା। ଦେଖନ୍ତୁ, ଷଡ଼ଭୁଜ। ତାପରେ ବୃତ୍ତ ଅଙ୍କନ କରିବା। ସେଭ୍ ଅପସନ୍ ଯାଇକି ବୃତ୍ତ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ହ୍ୱାଇଟ୍ ପେପର୍ ଆଣିକି ଅଙ୍କନ କରିବା, ତାକୁ ଅଙ୍କନ କରିବା। ତ ଇଏ ବୃତ୍ତ ଅଙ୍କନ ହେଇଗଲା। ଦେଖନ୍ତୁ, ମୁଁ ଓଡ଼ିଆରେ ଲେଖିଦେଇଛି ବୃତ୍ତ। ତ ଇଏ ଅଙ୍କନ ହେଇଗଲା। ତାପରେ କ'ଣ କରିବାର ଅଛି ଆମକୁ ନା, କଲର୍ ଦେବାର ଅଛି। ତ କଲର୍ ଉପରେ ସିଲେକ୍ଟ କରିବା। ମୁଁ ଆୟତ ଚିତ୍ରରେ ୟେଲୋ କଲର୍ ଦେବି। ତ ୟେଲୋ କଲର୍ ସିଲେକ୍ଟ କଲି। ତାପରେ କେଟିଲ୍ ଅପସନ୍ ଗୋଟେ ଦେଖାଉଛି କେଟିଲ୍ ଭଳିଆ, ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆୟତ ଚିତ୍ର ଉପରେ କ୍ଲିକ୍ କଲେ ସେ ଆୟତ ଚିତ୍ରଟି, ଆୟତ ଚିତ୍ର ବ୍ୟାକଗ୍ରାଉଣ୍ଡଟି ୟେଲୋ କଲର୍ ହେଇଯିବ। ତ ଇଏ ୟେଲୋ କଲର୍ ହେଇଗଲା। ତାପରେ ଆମକୁ ବର୍ଗ ଚିତ୍ର କଲର୍ ଦେବାର ଅଛି। ତ ବର୍ଗ ଚିତ୍ରରେ ମୁଁ ବ୍ଲୁ କଲର୍ ଦେବି, ମାନେ ଗ୍ରୀନ୍ କଲର୍ ଦେବି। ତ ଗ୍ରୀନ୍ କଲର୍ ସିଲେକ୍ଟ କଲି। କାଟିଲେ ଅପସନ୍ ତ ସିଲେକ୍ଟ କରିକି ଅଛି। ବର୍ଗ ଚିତ୍ର ଉପରେ କ୍ଲିକ୍ କଲେ ତା ବର୍ଗ ଚିତ୍ର କଲର୍ ହେଇଯିବ। ତ ଏ ବର୍ଗ ଚିତ୍ର ଗ୍ରୀନ୍ କଲର୍ ହେଇଗଲା। ତାପରେ ତ୍ରିଭୁଜ ଚିତ୍ର କଲର୍ ଦେବା। ତ୍ରିଭୁଜ ଚିତ୍ରରେ ରେଡ଼୍ କଲର୍ ଦେବା। ସିଲେକ୍ଟ ହେଇକି ଅଛି, ତ ତ୍ରିଭୁଜ ଚିତ୍ରରେ ରେଡ଼୍ କଲର୍ ଦେବି। ତ ଇଏ ରେଡ଼୍ କଲର୍ ହେଇଗଲା। ତାପରେ ଚତୁର୍ଭୁଜ, ଚତୁର୍ଭୁଜରେ ମୁଁ କି କଲର୍ ଦେବି? ଚତୁର୍ଭୁଜରେ ମୁଁ indigo, indigo colour, indigo, indigo colour ଦେବି। ତ ଇଣ୍ଡିଗୋ କଲର୍ ଉପରେ କ୍ଲିକ୍ କଲି। ଚତୁର୍ଭୁଜ କ୍ଲିକ୍ କଲା ପରେ ଇଏ ଇଣ୍ଡିଗୋ କଲର୍ ହେଇଯିବ, ଇଣ୍ଡିଗୋ କଲର୍। ତାପରେ ପଞ୍ଚଭୁଜରେ କଲର୍ ଦେବା। ପଞ୍ଚଭୁଜରେ କେଉଁ କଲର୍ ଦେବା? ପଞ୍ଚଭୁଜ ସେ ୟେଲୋ କଲର୍ ଦେବା ନା ରେଡ଼୍ କଲର୍ ଦେଇଦେବା। ଇଏ ରେଡ଼୍ କଲର୍ ହେଇଗଲା, ପଞ୍ଚଭୁଜ ରେଡ଼୍ କଲର୍ ହେଇଗଲା। ତ ଷଡ଼ଭୁଜରେ ୟେଲୋ କଲର୍ ଦେବା। ତା ବୃତ୍ତରେ କେଉଁ କଲର୍ ଦେବା? ବୃତ୍ତରେ ବ୍ଲାକ୍ କଲର୍ ଦେଇଦେଲେ ଚଳିବ। ମୁଁ ମୋ ଅନୁଯାୟୀ କଲର୍ ଦେଲି, ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ସେଇ କଲର୍ ଚୁଜ୍ କରି ଦେଇପାରିବେ। ଠିକ୍ ଅଛି, ତ ଇଏ ଅଙ୍କନ ହେଇଗଲା। ତ ସାଙ୍ଗମାନେ, ଭଲ ଲାଗିଥିଲେ ମୋ ଭିଡ଼ିଓ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। Thank you, ରହୁଛି।